ଡିଜେ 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 କହି ପାଠ ସାଠ ପଢ଼ୁନୁ କି? ପରୀକ୍ଷା 15 ଦିନ ରହିଲା ବା। ଏଇ ତ ପାଠ, ଆଉ କି ପାଠ? This place in the India is the world of the crafts in the links of the West. ହ୍ୟାଲୋ, ଏ ନା ବା, ପାଠ ପଢ଼ୁଛି, ପରୀକ୍ଷା 2 ଦିନ ରହିଲା, ବାପା ଜଗେଇ ହୋଇ ବଲ୍ ଖେଳୁ, ତୁ ରଖୁନ ନା। ପିଣ୍ଟୁ କ୍ରିକେଟ ଖେଳିତେ ଯିବୁନି କିରେ? କ'ଣ ହେଇଛି? ରାତି ପାଇଁ 2 ଦିନ ପରୀକ୍ଷା ରହିଲା, କ୍ରିକେଟ ଖେଳ ଚାଲ। BCCB 336 ଭାଇ, ଆମର ମଡିଆ ଦେଖିବୁ? ହଁ, ଟିକେ ତା ଦେଖରେ। ହଁ, ମାତା ପଞ୍ଚାୟତ ରାଉତ, ପିତା ବିନୋଦ ରାଉତ, ଗ୍ରେଡ୍ ସି ଗ୍ରେଡ୍ 218। ଏଇ ପିଣ୍ଟୁ ଆଇଲାଣି ଭାଇ, ପିଣ୍ଟୁ ଆଇଲାଣି, ପିଣ୍ଟୁ ଆଇଲାଣି। ମଡ଼ ଟିକେ ଦେଖୁନି ଭାଇ। ହଁ, ଟିକେ 35 CB 22। ପିତା ବସନ୍ତ ଲେଙ୍କା, ମାତା ଗୀତାଞ୍ଜଳି ଲେଙ୍କା, ସାହିତ୍ୟରେ 6, ସବୁ ମିଶେଇ ମାସେଇକି କେତେ? 16। କି ବେ, ପାଠ ପଢ଼ୁଥିଲୁ ନା କ'ଣ କରୁଥିଲୁ? ପୁରା ଫେଲ ନା ଲାଷ୍ଟକୁ। ପିଣ୍ଟୁ ଭାଇ, କୁଆଡ଼େ ଯାଉଛ? ଏଇ ଯାଉଛି, କୋବି କିଆଟା ହାଣିଦେଇ ଆସି। ହଁ, ତମ ରେଜଲ୍ଟ କ'ଣ ଭାରି ଆଡ଼ିଥିଲା? କ'ଣ ହେଲା? ଏ ନା ବେ, ଫେଲ ହେଇନି। ଫେଲ ହେଲ? ଆଉ ଲେଖିନଥିଲ କିଛି? ସବୁ ପୁରେଇଥିନି, କାହିଁକି ମୋତେ ଫେଲ କରିଦେଲେ? ଖରାପ।